Good morning ସାଙ୍ଗମାନେ। ଦେଖନ୍ତୁ, ଆଜି ଏଇ ଶାଢ଼ୀଟା ପିନ୍ଧିଛି ତ ଭଲ ଦେଖାଯାଉଛି କି ନାହିଁ କମେଣ୍ଟରେ କହିବେ। ତ ଆଜି ସକାଳୁ ସକାଳୁ ଏଇଠୁ ଆଜି ଆରମ୍ଭ କରୁଛି। ଗାଧୋଇ ପାଧେଇକି ଆସିଲି। ଏବେ ଆଜି ସକାଳଟା ଏଇଠୁ ଆପଣଙ୍କ ସହିତ ଆରମ୍ଭ କରୁଛି। ଚାଲନ୍ତୁ, ଆଜି ଦିନଟି କେମିତି, ସକାଳ ମର୍ଣ୍ଣିଂଟା କେମିତି କାଟିଲି, ଆପଣମାନଙ୍କ ସହିତ ସେୟାର କରିବି। ତ ଗାଧୋଇ ପାଧେଇକି ଆସି ଟିକେ ଲେପାପୋତି ଟିକେ ହେବା, ସେଇଟା ତ ଆମର ସବୁଦିନିଆ କଥା। ଟିକେ ସିନ୍ଦୁର ଫିନ୍ଦୁର ଲଗେଇବା, ଟିକେ ମୁଣ୍ଡ ଫୁଣ୍ଡ କୁଣ୍ଡେଇକି ରେଡ଼ି ହେଇକି ପୂଜାକୁ ପୂଜା ଘରକୁ ଯିବା, ପୂଜା କରିବା। ତ ସକାଳର ସବୁତକ ସକାଳୁ ଥରେ ତ ତା ବାପାଙ୍କୁ ଖାଇବା ବନେଇକି, ତାଙ୍କୁ ଟିଫିନ୍ ଫିଫିନ୍ ବନେଇକି ଦେଇଦିଏ। ସିଏ ତାଙ୍କର ଯାଇସାରିଲା ପରେ ତାପରେ ମୁଁ ଗାଧୋଇ ପାଧେଇକି ଆସିକି ମୁଁ ମୋ କାମ କରେ। ତ ପୂଜା ତ ପୁଅ କରିଦେଇଥାଏ, ହେଲେ ବି ମୁଁ ଗାଧୋଇ ପାଧେଇକି ଆସିକି ମୁଁ ବି ଟିକେ ମୋର ପୂଜା କରେ। ତ ଚଉଁରା ଟିକେ ଏବେ ଟେକି ବସିଛି ଯେତେବେଳେ, ଚଉଁରାରେ ପାଣି ଦେଇକି ମୁଁ ସବୁଦିନ ମୋ ପୂଜା ମୁଁ କରେ। ତ ଘର ପୂଜା ବା ପୁଅ କରେ ବା ତା ବାପା କରିଦିଅନ୍ତି, କିନ୍ତୁ ମୁଁ ମୋର ଗାଧେଇକି ଆସିକି ମୋ ପୂଜା ବି ମୁଁ କରେ। ତ ସମୟ ଆସିକି ହେଇଗଲାଣି 9:30। ତ ଗାଧୁଆ ପାଧୁଆ ସବୁ ସରିଗଲା। ଏବେ ଆସିଲି, ଆଜି ଚକୁଳି ପିଠା ବନେଇବି। ଚକୁଳି ପିଠା ଆଉ ଆଳୁ ଆଉ ଭଣ୍ଡା ଟିକେ ସନ୍ତୁଳା ଟାଇପ୍ର କରିଦେଇଛି ତା ସହିତ ଖାଇବା ପାଇଁ। ପୁଅ ବି ଗାଧେଇକି ରେଡ଼ି ହେଲାଣି, ସିଏ ଯିବ ତାର କମ୍ପ୍ୟୁଟର କ୍ଲାସ୍କୁ। ତାକୁ ଟିକେ ଖାଇବା ବନେଇକି ତାକୁ ପିଠା ଦେଇଦେଲେ ସିଏ ଯିବ। ତ ସେଥିପାଇଁ ତରତର ହେଇକି ତାକୁ ଟିକେ ଆଗେ ବନେଇ ଦେଉଛି, ତାକୁ ଦେବି। ତ ଆଜି ଚକୁଳି ପିଠା, ସବୁଦିନ ତ ହପ୍ତାରେ ଯାହା ବେଲେ ମୁଁ ଥରେ ଦୁଇଥର ଚକୁଳି ପିଠା ବନାଏ। ତ କାଲି ସଣ୍ଡେ ଥିଲା, କାଲି ବନେଇଥିଲି। ତ କାଲି ବନେଇଥିଲି ତ ପିଠଉ ଥିଲା। ତ ଆଜି ସକାଳେ ଛୁଆମାନେ ବି କହିଲେ, ନାଇଁ ଆମେ ପିଠା ଖାଇବୁ। ଝିଅ ବି ଆସିଲାଣି, ଦେଖନ୍ତୁ, ଝିଅ ବି ଖାଇବ। ତ ସକାଳୁ ଉଠିକି, କାହିଁକିନା ସ୍କୁଲ ଛୁଟି ଅଛି ବୋଲିକି ଭାଇ ଭଉଣୀ ଶୋଇ ପଡ଼ୁଛନ୍ତି, ଉଠୁନାହାନ୍ତି। 8:30 8ଟାରେ ଉଠୁଛନ୍ତି। ତ ଆଉ ଆଜି ସକାଳୁ ଆଉ ଚାହା ଫାହା ପିଆ ହେଉନି। ଏବେ ଡାଇରେକ୍ଟ ଗାଧେଇକି ଆସିଲେ ଖାଇବେ ଦୁଇ ଭାଇ ଭଉଣୀ। ତ ତାଙ୍କୁ ବନେଇକି ଦେବି, ପୁଅ ଝିଅ ଖାଇବେ। ତ ପ୍ରବଳ ଗରମ ହେଉଛି ସାଙ୍ଗମାନେ, ଏତେ ଗରମ ହେଉଛି ଏଥର କୁହନ୍ତୁନି। ଆଜି ଯେମିତି ସକାଳ ଟାଇମ୍ଟା 9:30 ହେଇଛି, ଯେମିତି ଲାଗୁଛି କେତେ ଗରମ ଯେ କୁହନ୍ତୁନି, ଖାଲି ଝାଳ ପସିନା ବାହାରି ଯାଉଛି। କ'ଣ କରିବା, କାମ ତ କରିବାକୁ ପଡ଼ିବ। ରୋଷେଇ ଘରକୁ ଆସିଲା ବେଶୀ ଗରମ ଲାଗୁଛି। ଆପଣମାନଙ୍କ ସହିତ କେମିତି ହେଉଛି ଆପଣମାନେ କହିବେ। ପିଠାଟା ତ ଦେଇଦେଇଛି। ମୁଁ ଟିକେ ତେଲ ପକେଇକି ପିଠା କରେ, ଛୁଆମାନେ ଖାଆନ୍ତି। ତେଲ ପକେଇକି ଚକୁଳି ପିଠା ଟିକେ ସୋରିଷ ତେଲ ପକେଇଲେ ଟିକେ ଭଲ ଲାଗେ। ତ ତରକାରୀ ବି ବନେଇ ଦେଇଛି। ସକାଳୁ ବନେଇଥିଲି, ତା ବାପା ଖାଇକି ଡ୍ୟୁଟି ଗଲେ। ତ ତରକାରୀ ଆଉ ଯାହା ଥିଲା ଛୁଆମାନେ ଖାଇବେ, ତ ବନେଇ ଦେଇଛି। ତା ଭିତରେ ଫୋନ୍ ଆସିଲାଣି। ଆଜି ପାର୍ସଲ୍ ଗୋଟେ ଆସିବ, ଗୋଟେ ଅର୍ଡ଼ର କରିଥିଲି। ପୁଅକୁ ଖାଇବାକୁ ଦେଇ ଦେଇକି ଗଲି ପାର୍ସଲ୍ ଆଣିବା ପାଇଁ। ପାର୍ସଲ୍ ବାଲା ଆସିଲାଣି, ସିଏ ଫୋନ୍ କଲା, ଆସିକି ନେଇଯାଅ ତୁମ ପାର୍ସଲ୍ଟା। ତ ଘରଠୁ ଟିକେ ଦୂର, ତ ଯିବାକୁ ତ ପଡ଼ିଲା। ଯାଇକି ପାର୍ସଲ୍ଟା ନେଇକି ଆସିବି। ଟିକେ ଘରଟା ଆମର ଟିକେ ଭିତରିଆ, ତ ସେଥିପାଇଁ ସେ ପାର୍ସଲ୍ ବାଲା ମେନ୍ ରୋଡ଼ରେ ଥିଲା, ତ ତା ପାଖକୁ ଯାଇଥିଲି, ଯାଇକି ନେଇକି ଆସିବି। ଚାଲନ୍ତୁ, ଆଜି ପାର୍ସଲ୍ କ'ଣ ମଗେଇଛି ଆପଣମାନଙ୍କ ସହିତ ସେଇଟା ସେୟାର କରିବି। ଦେଖିବା କ'ଣ ଆଣିଛି। ତ ଭୋକ ବି 10ଟା ବାଜିଗଲାଣି। ପାର୍ସଲ୍ ନେଇକି ଆସିକି ମୁଁ ଆସିଲି ଟିକେ ସକାଳର ଜଳଖିଆ ଖାଇବି। ତ ଆସିକି 10ଟା ପାର ହେଇଗଲାଣି ସାଙ୍ଗମାନେ, କାମ ସରୁନି। ତା ଭିତରେ ସକାଳ ସବୁ ସାରିକି 10ଟା ବାଜିଲାଣି, ଖାଇଲି। ଚାଲନ୍ତୁ ଦେଖିବା ପାର୍ସଲରେ କ'ଣ ଆଣିଛି, କ'ଣଟା ମଗେଇଛି, ଆପଣମାନଙ୍କ ସହିତ ସେଇଟା ଦେଖେଇବି। ଫ୍ଲିପକାର୍ଟରୁ ମଗେଇଥିଲି। ତ ଦେଖନ୍ତୁ, ଗୋଟେ ଆଗକୁ ଅଛି ଗୋଟେ ପାର୍ଟି, ତ ଯିବାର ଅଛି, ତ ସେଥିପାଇଁ ମଗେଇଥିଲି। ମୋର ହଳଦିଆ କଲର୍ର ନଥିଲା, ତ ସେଇଟା ଦେଖିଥିଲି, ଭଲ ଲାଗିଲା, ତ ମଗେଇ ଦେଇଛି। ଦେଖିବା କେମିତି ବାହାରୁଛି। ଉପରୁ ତ ଏତେ ଖାସ୍ ଲାଗୁନି, ଯେମିତି ଦେଖିଥିଲି ସେମିତି ନାହିଁ। ତଥାପି ଚାଲନ୍ତୁ ଦେଖିବା କ'ଣ ଲାଗୁଛି, କେମିତି କ'ଣ ଶାଢ଼ୀଟା। ତ ଶାଢ଼ୀଟା ହିଁ ମଗେଇଥିଲି, ପ୍ଲେନ୍ ଶାଢ଼ୀଟେ, ହଳଦିଆ କଲର୍। ଏଇ ହଳଦୀଟା ହେଉଛି ହଳଦୀ କଲର୍ କାହିଁକି ମଗେଇଲି ନା, ଯେଉଁ ଏ ବାହାଘର ସାହାଘରରେ ହଳଦୀରେ ପିନ୍ଧିବା ପାଇଁ, ସେଥିପାଇଁ ମଗେଇଥିଲି। ତ ଦେଖନ୍ତୁ, ତା କାନିଟା ରେଡ଼୍ କଲର୍ ଆଉ ପୁରା ବଡ଼ିଟା ପ୍ଲେନ୍। ଯେମିତି ମଗେଇଥିଲି ମାନେ ସେତେଟା ମନକୁ ଭଲ ଲାଗୁନି, ମାନେ ଯେମିତି ଫଟୋରେ ଦେଖା ହେଇଥିଲା ସେମିତି ନୁହେଁ। ତଥାପି ଚଳିବ, ବେଶୀ ଖରାପ ବି ନାହିଁ କି ବେଶୀ ଭଲ ନାହିଁ। ଦେଖନ୍ତୁ ସାଙ୍ଗମାନେ, ତ କେମିତିଆ ଲାଗୁଛି। ତ ହଳଦିଆ ରେଡ଼୍। ତ ଭଲ ଲାଗିବ କି ନାହିଁ କମେଣ୍ଟରେ ନିହାତି କହିବେ। ତ ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଭଲ ଲାଗୁଥିବ, ଲାଇକ୍ କମେଣ୍ଟ କରିବେ। ତ ଫେସବୁକ୍ରେ ଦେଖୁଥିଲେ ଫଲୋ କରିବେ, ୟୁଟ୍ୟୁବ୍ରେ ଦେଖୁଥିଲେ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ ସାଙ୍ଗମାନେ, ଶାଢ଼ୀଟା ମୋତେ ଭଲ ଲାଗିବ କି ନାହିଁ, କ'ଣ ହେବ, ମଗେଇ ତ ଦେଇଛି, କମେଣ୍ଟରେ କହିବେ। ତ ଏଇଟା ତା ବ୍ଲାଉଜ୍ ପିସ୍ଟା। ତ ବ୍ଲାଉଜ୍ଟା ଟିକେ କଲର୍ଫୁଲ୍ ରହିବ ଆଉ ସେଇଟା ପ୍ଲେନ୍, ଶାଢ଼ୀଟା ପ୍ଲେନ୍ ରହିବ। କ'ଣ ଲାଗିବ, ପିନ୍ଧିଲେ ଭଲ ଲାଗିବ କି ନାହିଁ ଦେଖନ୍ତୁ। ଏ ଶାଢ଼ୀଟା ଏମିତି ଖାଲି ତା'ର ଧଡ଼ି ମାନେ ଚାଲିଛି ଆଉ ବଡ଼ି ପୁରା ପ୍ଲେନ୍। କ'ଣ ପିନ୍ଧିଲେ କେମିତି ଲାଗିବ, ବ୍ଲାଉଜ୍ ସିଲେଇ କଲେ ଜଣାପଡ଼ିବ। ତା ଭିତରେ ଆସିଲି, ଦ୍ୱିପହର ପାଇଁ ପରିବା କାଟିଲି। ଆଜି ଭେଣ୍ଡି ତରକାରୀ କରିବି। ତ ବସିଲି ଭେଣ୍ଡି ରାନ୍ଧିବା ପାଇଁ। ତ ଆଜିର ଆପଣମାନେ ସବୁ କ'ଣ କ'ଣ କରୁଛନ୍ତି କମେଣ୍ଟରେ କହିବେ। ମୋର ତ ସକାଳ ସବୁ ଏମିତି ବ୍ୟସ୍ତରେ କଟୁଛି, ତ କାମ ତା ପଛକୁ ତା ପଛ। ତ ସାଙ୍ଗମାନେ, ତ ଭଲ ଲାଗିଲେ ଲାଇକ୍ ଗୋଟେ କରିବେ। ରହୁଛି, ତ ପୁଣି ଦେଖାହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ରହୁଛି, ବାଏ, ନମସ୍କାର।